10 ଦିନରେ 12 ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ଗସ୍ତ 29 କାର୍ଯ୍ୟକ୍ରମରେ ଯୋଗଦାନ ଚିନ୍ତାରେ ବିରୋଧୀ 370 ଟାର୍ଗେଟରେ ବିଜେପି ମାର୍ଚ୍ଚ 5ରେ ଓଡ଼ିଶା ଗସ୍ତ ତେଲେଙ୍ଗାନାର ଆଦିଲାବାଦରୁ ଆରମ୍ଭ ବହୁ ପ୍ରତୀକ୍ଷିତ ଲୋକସଭା ନିର୍ବାଚନ ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୋମବାର ଦିନ ମାର୍ଚ୍ଚ 4ରୁ ନିଜ 10-ଦିନିଆ ଗସ୍ତ ଆରମ୍ଭ କରିଛନ୍ତି 29ଟି କାର୍ଯ୍ୟକ୍ରମରେ ଯୋଗଦେବା ପାଇଁ ଦେଶର 12ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ 10 ଦିନ ମଧ୍ୟରେ ଗସ୍ତ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କାର୍ଯ୍ୟକ୍ରମ ସୂଚୀ ଅନୁଯାୟୀ ମୋଦି ଆସନ୍ତା 10 ଦିନ ମଧ୍ୟରେ ତେଲେଙ୍ଗାନା ତାମିଲନାଡୁ ଓଡ଼ିଶା ପଶ୍ଚିମବଙ୍ଗ ବିହାର ଜାମ୍ମୁ କାଶ୍ମୀର ଆସାମ ଅରୁଣାଚଳ ପ୍ରଦେଶ ଉତ୍ତରପ୍ରଦେଶ ଗୁଜୁରାଟ ରାଜସ୍ଥାନ ଏବଂ ଦିଲ୍ଲୀ ଗସ୍ତ କରିବେ ଆଗାମୀ ବିଧାନସଭା ଓ ଲୋକସଭା ନିର୍ବାଚନ ପାଇଁ ଭୋଟରଙ୍କୁ ସମ୍ବୋଧନ କରିବା ସହ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କରିବେ ତେବେ ତେଲେଙ୍ଗାନାର ଆଦିଲାବାଦରୁ ମୋଦି ନିଜ 10-ଦିନିଆ ଗସ୍ତ ଆରମ୍ଭ କରିଛନ୍ତି ପରେ ସେ ତାମିଲନାଡୁର କଳ୍ପକମ୍ ଗସ୍ତ କରିବେ ଏବଂ ଚେନ୍ନାଇରେ ଏକ ସାଧାରଣ ସଭାରେ ସମ୍ବୋଧନ କରିବେ ଏହାପରେ ସେ ହାଇଦ୍ରାବାଦ ଯିବେ ଏବଂ ମାର୍ଚ୍ଚ 5ରେ ତେଲେଙ୍ଗାନାର ସାଙ୍ଗାରେଡ୍ଡିରେ ଅନେକ ପ୍ରକଳ୍ପର ଉଦ୍ଘାଟନ କରିବେ ଏହାପରେ ଏକ ଜନସଭାକୁ ସେଠି ସମ୍ବୋଧନ କରିବେ ସେଠାରୁ ସେ ଓଡ଼ିଶା ଗସ୍ତ କରିବେ ଚଣ୍ଡିଖୋଲ ଓ ଯାଜପୁରରେ ପ୍ରାୟତଃ 19,600 କୋଟି ଟଙ୍କାର ପ୍ରକଳ୍ପର ଶିଳାନ୍ୟାସ ଓ ଲୋକାର୍ପଣ କରିବେ ଚଣ୍ଡିଖୋଲରେ ଏକ ବିଶାଳ ଜନସଭାରେ ସେ ଯୋଗଦେବେ ପରେ ସେ ପଶ୍ଚିମବଙ୍ଗ ଯାତ୍ରା କରିବେ ପ୍ରଧାନମନ୍ତ୍ରୀ ମୋଦିଙ୍କର ଏହି ଗସ୍ତ ମାର୍ଚ୍ଚ 13ରେ ଆସାମ ଓ ଗୁଜୁରାଟର 3ଟି ପ୍ରକଳ୍ପର ଶିଳାନ୍ୟାସ ଦ୍ୱାରା ଶେଷ ହେବ ପ୍ରଧାନମନ୍ତ୍ରୀ ମୋଦି ଆକ୍ସନ୍ ମୋଡ୍ରେ ଅଛନ୍ତି ସାଧାରଣ ନିର୍ବାଚନ ପୂର୍ବରୁ ତାଙ୍କ ସରକାର ବିକାଶ ତଥା ଜନକଲ୍ୟାଣକାରୀ କାର୍ଯ୍ୟ ଉପରେ ଆଲୋକପାତ କରୁଥିଲା ବେଳେ ସାରା ଦେଶରେ ଲକ୍ଷ ଲକ୍ଷ କୋଟି ଟଙ୍କାର ବିକାଶମୂଳକ ପ୍ରକଳ୍ପ ଉନ୍ମୋଚନ କରୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତେବେ ଦେଶରେ ସାଧାରଣ ନିର୍ବାଚନକୁ ଆଉ ମାତ୍ର ଅଳ୍ପ ଦିନ ଥିଲାବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର 10 ଦିନରେ 12 ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ଗସ୍ତ ଏବେ ଚର୍ଚ୍ଚାରେ କାରଣ ମୋଦିଙ୍କ ଗସ୍ତ ବିରୋଧୀ କ୍ୟାମ୍ପ ପାଇଁ ଚିନ୍ତା ମୋଦିଙ୍କ ଭାଷଣ ଓ ଗ୍ୟାରେଣ୍ଟିକୁ ଦେଶର ଜନତା ବିଶ୍ୱାସ କରୁଥିବା ଦେଖାଯାଉଛି ତେବେ ଓଡ଼ିଶା ପଶ୍ଚିମବଙ୍ଗ ଭଳି ରାଜ୍ୟ ଯେଉଁଠି ଆଞ୍ଚଳିକ ଦଳମାନେ ଶାସନ କ୍ଷମତାରେ ଅଛନ୍ତି ନିର୍ବାଚନ ପୂର୍ବରୁ ମୋଦିଙ୍କର ଏ ଗସ୍ତ ସେମାନଙ୍କ ପାଇଁ ସବୁଠୁ ବଡ଼ ଚିନ୍ତାର କାରଣ ମୋଦିଙ୍କ ଗସ୍ତ ରାଜ୍ୟ ରାଜନୀତିର ସମୀକରଣକୁ ପରିବର୍ତ୍ତନ କରିବା ପାଇଁ ଯଥେଷ୍ଟ ଲୋକସଭା ନିର୍ବାଚନ ପାଇଁ ଭାରତୀୟ ଜନତା ପାର୍ଟି ନିଜର ପ୍ରଥମ ତାଲିକା ପ୍ରକାଶ କରିସାରିଛି ପ୍ରଧାନମନ୍ତ୍ରୀ ମୋଦି ବାରାଣାସୀରୁ ନିର୍ବାଚନ ଲଢ଼ୁଛନ୍ତି ତେବେ ବିଜେପିକୁ ନମୋ ଆପ୍ ଜରିଆରେ ସହାୟତା କରିବା ପାଇଁ ସେ ଅନୁରୋଧ କରିବା ସହ ନିଜେ ଦଳକୁ 2,000 ଟଙ୍କାର ଅନୁଦାନ ମଧ୍ୟ ଦେଇଛନ୍ତି ବ୍ୟୁରୋ ରିପୋର୍ଟ ଅର୍ଗସ୍ ଡିଜିଟାଲ ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।